ଗାଁ ଗହଳିରେ ଲୋକେ ତାଙ୍କୁ ଭାରି ଗାଳି କରନ୍ତି। କାମ ଆରମ୍ଭ କେବେଠୁ ହେଲା, କୋଉ ମସିହା କରି 99 ବାତ୍ୟା ସହିତ ପଢିବା ସେଲେ ମୁଁ ଜାଣିବାରେ ବହୁ ଜଣଙ୍କୁ ଆପଣ କମ ଦେଇଛନ୍ତି, ନାକେ ଦମ କରିଦେଇଛନ୍ତି। ଆପଣ କେବେ ଛେଚା ଖାଇଛନ୍ତି କି? ଘରେ କିଏ କିଏ? ଘରେ ପାପା ମା ଅଛନ୍ତି, ଗୋଟେ ଭାଇ ଅଛି, ହି ଇଜ୍ ଇନ୍ ମହାରାଷ୍ଟ୍ର, ଭାଇ ଭାଉଜ ସେଠି ସେଟଲ। କେବେ ମନ ଚାହିଁନି? ଏଥର ଷ୍ଟାର୍ଟକ୍ରେ ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟ, ଦେଖନ୍ତୁ ଶନିବାର ରାତି 8ଟାରେ।